ହାଇଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଛେଡ଼ାକଣୀ ଶିକ୍ଷା ଅନୁଷ୍ଠାନର ବରକନ୍ଦା ଉଚ୍ଚ ବିଦ୍ୟାଳୟ ଦଶମ ଶ୍ରେଣୀର ଭିନ୍ନକ୍ଷମ ଛାତ୍ର ଚିଣ୍ଟୁ ବେହେରା 2 ବର୍ଷ ହେବ ବାଣୀଶ୍ରୀ ସହାୟତା ରାଶିରୁ ବଞ୍ଚିତ ଥିବାର ଜଣାପଡ଼ିଛି। ସମାଜ ମଙ୍ଗଳ ବିଭାଗ ତରଫରୁ ସମ୍ପୃକ୍ତ ଛାତ୍ରଙ୍କୁ 2019 ଅଗଷ୍ଟ ମାସରେ ଆକ୍ସିସ୍ ବ୍ୟାଙ୍କର ଚେକ୍ ଯୋଗେ 2500 ସହାୟତା ରାଶି ଯୋଗାଇ ଦିଆଯାଇଥିଲା। ମାତ୍ର ସମ୍ପୃକ୍ତ ଚେକ୍ଟି ଅର୍ଥରାଶି ଏହାବତ୍ରବତ ଛାତ୍ର ଆକାଉଣ୍ଟରେ ଜମା ହୋଇପାରିନି। ପରବର୍ତ୍ତୀ 2 ବର୍ଷ ହେବ ଅନୁସୂଚିତ ଜାତିର ଭିନ୍ନକ୍ଷମ ଛାତ୍ର ଚିଣ୍ଟୁକୁ ସମାଜ ମଙ୍ଗଳ ବିଭାଗ ପୁରାପୁରି ଭୁଲି ଯାଇଛି, ଯାହା ନେଇ ଦଶମ ଶ୍ରେଣୀ ଛାତ୍ର ଚିଣ୍ଟୁଙ୍କ ପରିବାର ସରକାରୀ ଯୋଜନା ବିଷୟରେ ଅଜଣା। ଅଜ୍ଞା ପିତା ଶିଶିର ପ୍ରଶାସନର ଦାୟିତ୍ୱହୀନତା ଯୋଗୁଁ ବାଣୀଶ୍ରୀ ପଇସା ମିଳିବାରେ ବିଳମ୍ବତା ଦେଖାଦେଇଛି ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ମୂଲ ମଜୁରୀ ଲାଗି ପରିବାର ପ୍ରତିକ୍ଷେପଣ କରୁଥିବା ଶିଶିର ସରକାରୀ ଯୋଜନା ବିଷୟରେ ଅଜ୍ଞାତ ଥିବାରୁ ଏଭଳି ଘଟିଛି ବୋଲି ସ୍ଥାନୀୟ ପଡ଼ୋଶୀ କୁହନ୍ତି। ବିଳମ୍ବତାର କାରଣ ଖୋଜି ହିତାଧିକାରୀଙ୍କୁ ତୁରନ୍ତ ବକେୟା ବାଣୀଶ୍ରୀ ସହାୟତା ରାଶି ଯୋଗାଇ ଦେବାକୁ ବୁଦ୍ଧିଜୀବୀମାନେ ଦାବି କରନ୍ତି। ଅସୁବିଧା, ଏଇ ପୁଅ 17 ବର୍ଷ ହେଲାଣି, ଚାଲି ବସି ପାରୁନି, ଖାଇ ପିଇ ପାରୁନି, ନାଳ ଗଡ଼ୁଛି, ଆଉ ବହୁତ କଷ୍ଟ ହେଉଛି ଉଠା ପକା କରିବାକୁ, ଆଉ ଘରଦ୍ୱାର ନାହିଁ, ଆଉ ଗାଡ଼ି ଖଣ୍ଡେ ମିଳିଥିଲା ସରକାରୀ ତରଫରୁ, ଆଉ 2 ବର୍ଷ ହେଲାଣି ଗାଡ଼ିଟା ଭାଙ୍ଗିଗଲାଣି, ଗାଡ଼ି ବି ନାହିଁ, ଆଉ ପୁଅର ଚେକ୍ଟେ ମିଳିଥିଲା ବ୍ଲକ୍ ତରଫରୁ, ଚେକ୍ରେ ଆକାଉଣ୍ଟକୁ ପଇସା ବି ଆସିନି ଏପର୍ଯ୍ୟନ୍ତ। 2019 ମିଳିଥିଲା, ସେ 2022 ହେଲା। ଘର ସାରା ଆମର ଲେଖିକି ନେଇଥିଲେ, ସବୁ ଲେଖାଲେଖି କରି ନେଇଥିଲେ, ମୋର ଘର ଆସିଥିଲା, ଆସିଲା ପରେ ପଇସା ବି ଆସିଲା, ଥରେ ଆସିଲା 20,000, ତା'ପରେ 30,000 ଆସିଲା। ସରପଞ୍ଚ କହିକିରି କହିଲା ତୋ ନାଁ ଅଶୋକ ସେନାପତି, ତାଙ୍କ ସ୍ତ୍ରୀ ସରପଞ୍ଚ, ସିଏ କରୁଛନ୍ତି କାମ ସବୁ ଆଉ। ହଁ, କହିଲା ତୋ ନାଁରେ ସେ ପଇସାଟା ନୁହଁ, ଆଉ ଜଣେ ବରକନ୍ଧାରେ ଶିଶିର ବେରା, ତା ପଇସାଟା ତୋ ନାଁରେ ପଳେଇ ଆସି, ଆଉ ସେ ପଇସାଟା ଉଠେଇକିରି ତୁ ମୋତେ ଦିଏ, ଆଉ 15 ଦିନ ପରେ ତୋ ଘର ଆସି। ଶିଶିର ବେହେରା ବରକନ୍ଧା ପଞ୍ଚାୟତ ମହାକଳପଡ଼ା ହେଲା, କେଉଁ ଗାଁ ତେନ୍ତୁଳି କନ୍ଦ। କ'ଣ ଆପଣଙ୍କର ଅସୁବିଧା ହେଇଛି? ଅସୁବିଧା କ'ଣ, ପୁଅର ସହାୟତା କିଛି ମିଳୁନି, ଗୋଟେ ଚେକ୍ ଦେଇଥିଲେ ସେ ପଇସା ବି ମିଳୁନି 2 ବର୍ଷ ହେଲା, ଗାଡ଼ି ଫାଡ଼ି ଦେଇଥିଲେ ଗୋଟେ ସେ ଗାଡ଼ି ବି ନାହିଁ, ଭାଙ୍ଗି ଯାଇଛି। କ'ଣ ପୁଅର ହେଇଛି ଅସୁବିଧା? ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।